ଥିଲା ମହୁଲ ଅଲୋଡ଼ା ଟୋକେଇ। ଆଦିବାସୀଙ୍କୁ ମହୁଲ ଧୋକା, ଦଲାଲଙ୍କ କବ୍ଜାରେ ଆଦିବାସୀଙ୍କ ମହୁଲ ଫୁଲ, ମହୁଲ କିଣିବାରେ ଫେଲ୍ ରାଜ୍ୟ ସରକାର, ଜଙ୍ଗଲର ରାଣୀ ମହୁଲ, ଏହି ମହୁଲ କାହା ପାଇଁ ନିଶା ତ କାହା ପାଇଁ ଭାତହାଣ୍ଡି। ଦୁଇ ପଇସା ରୋଜଗାର ଆଶାରେ ଜଙ୍ଗଲରେ ଖରା ତାତିରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଥିବା ଲୋକଙ୍କୁ ମିଳୁନାହିଁ ଉଚିତ ପାରିଶ୍ରମିକ। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଗରିବ ମହୁଲ ଗୋଟାଳୀ। ଏ ବର୍ଷ ତ ଆଜ୍ଞା ମହୁଲ ତ କମ୍ ପଡ଼ୁଛି, ଏ ବର୍ଷ ମହୁଲ ବି ଭଲ ନି ଆସିଲା, ବିକ୍ରି ବଟା ବି କମ୍, ଆମେ କେନ୍ତା କର ପରିବାର ଚଲ୍ମୁ। ହଁ ଏଠିକି ଏଠିକି ପରିବାର ମାନେ ଆସିକରି ସକାଳ ଆସିକରି 12 ବଜା ପତେ ବେଟୁଛୁଁ, ଆମର ଖର୍ଚ୍ଚା ବି ନି ବାହାରବା। ହଁ ଛତିଶଗଡ଼ର କୋଚିଆ ମାନେ ଆସିକରି ନିଚତ, ଦଲାରୀମାନେ ଆସିକରି ନିଜୁଛତ। ହଁ ଆମର ଆମର ଲସ୍ ହେଇଛୁଛେ ଏ ବର୍ଷ, ଭଲ କରି ମହୁଲ ପରବାର ନି କେନ୍ତା କରି ଆମର ପରିବାରକେ ମେଣ୍ଟନ କରିପାରମୁ। ସକାଳ ନୁ ଆସିକରି ବାସି ପିଆନ ଆନିକରି ବେଟୁଛୁଁ, ଆମକେ ମହୁଲର ରେଟ୍ ନି ହେବାର, ସବୁଟାକେ ରେଟ୍ ବଢ଼ଉଛେ, ମହୁଲର ରେଟ୍ ନି ହେବାର। କୋଚିଆ ମାନେ କାହାକେ ହେଲେ ନା ଧରବ ତାଗ, ସବୁ କୋଚିଆ ମାନେ ଆସତନେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଉପାନ୍ତ ଖଇରପଥର ଅଞ୍ଚଳର ସୀମାନ୍ତ ଇଲାକାର। ଏହି ଲୋକେ ଚାଷ ଉପରେ ନିର୍ଭର କରନ୍ତି, ପରିବାର ପ୍ରତିପୋଷଣ ପାଇଁ ବର୍ଷ ତମାମ ଏମାନଙ୍କ ପାଖରେ କାମ ନଥିବାରୁ ବହୁ ସମୟରେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଖରା ତାତିରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଜଙ୍ଗଲରୁ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଇବାକୁ ଆଶା ରଖିଥିବା ଏହି ଗରିବ ଲୋକେ ଉଚିତ ପାରିଶ୍ରମର ମୂଲ୍ୟ ପାଇପାରୁନାହାନ୍ତି। ବଜାର ଦର କଥା ଛାଡ଼, ସରକାରୀ ଧାର୍ଯ୍ୟ ଦରଠାରୁ ବି କମ୍ ଦରରେ ମହୁଲ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ ଗାଁ ଗାଁରେ ସକ୍ରିୟ ଅଛନ୍ତି ଛତିଶଗଡ଼ର ଦଲାଲ କୋଚିଆମାନେ। ମହୁଲ 15-20 ଟଙ୍କା ଭିତରେ କିଣି ଅନ୍ୟ ରାଜ୍ୟକୁ ଚାଲାଣ କରି ହେଉଛନ୍ତି ମାଲେମାଲ। ଆମେ ମାନେ ଆସିକରି ପିଲା ଛୁଆ ଧରିକରି ବାସି ପକାଲ ଧରିକରି ଆସିକରି ଖୋଜୁଁ, 12-1 ବଜା ପତେ ରହୁଛୁଁ, ସେଟା ଆମକେ ରେଟ୍ ନି ମିଲ୍ବାର। ନବୀନ ସରକାର ଆମକେ ରେଟ୍ କର୍ତା ବେଲେ ମାନେ ହେତା, କି ମଣ୍ଡି ଗୋଟେ ଖୋଲ୍ତା, କି କି କମ୍ପାନୀ ଗୋଟେ ସୁବିଧା କର୍ତା। ସରକାର 72 ଲଘୁ ବନଜାତୀୟ ଦ୍ରବ୍ୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିଛନ୍ତି, ଏଥିରେ ମହୁଲ ଫୁଲ ମଧ୍ୟ ସାମିଲ ଅଛି। କିନ୍ତୁ ମହୁଲ ଫୁଲ ସଂଗ୍ରହକାରୀ ଅସାଧୁ ବ୍ୟବସାୟୀଙ୍କ ଶୋଷଣର ଶିକାର ହେଉଛନ୍ତି। ପୂର୍ବରୁ ବନ ଉନ୍ନୟନ ନିଗମ ପକ୍ଷରୁ ମଣ୍ଡି ମାଧ୍ୟମରେ ସିଧାସଳଖ ଲୋକଙ୍କଠାରୁ ମହୁଲ ଫୁଲ କିଣାଯାଉଥିଲା, କିନ୍ତୁ 12 ବର୍ଷରୁ ଅଧିକ ହେଲା ଏହା ବନ୍ଦ ରହିଛି, ଯାହାର ଫାଇଦା ନେଉଛନ୍ତି ଅସାଧୁ ଦଲାଲମାନେ। ଯେନ୍ଟାକି ଆମର ମୁଖ୍ୟ ଜୀବିକା ହେଲା 2 ଟଙ୍କା ପାଇବାରଟା, କି କିଛି ପରିବାର ଚଲ୍ବାରଟା ହେଲା ମହୁଲ ଚାହାର କେନ୍ଦୁ, ଇତାର କୌଣସି ବିକ୍ରି ବ୍ୟବସ୍ଥା ଅଭାବ ନେଇ ହେବାର, ଓଡ଼ିଶା ସରକାର ନେଇ କରବାର ଦ୍ୱାରା ଆଜି ଆମେ କ୍ଷତିରେ ପଡ଼ୁଛୁ, ଆର୍ ଇତିର ଲାଗି ନବୀନ ସରକାର ହିଁ ଦାୟୀ। କାନ୍ଦୁଛି ମହୁଲ ସହାୟତା ଅପେକ୍ଷାରେ ମହୁଲ ଗୋଟାଳି, ଆଶା ଅଛି ମିଳିବ ସରକାରୀ ପ୍ରୋତ୍ସାହନ, ମହୁଲ ଫୁଲର ବାସ୍ନା ଭଳି ମହକି ଉଠିବ ମହୁଲ ଗୋଟାଳିଙ୍କ ଜୀବନ। ତେବେ ପ୍ରଶ୍ନ, କେବେ ଜାଗିବେ ସରକାର? ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।